ସମାଧାନର ତ ବାଟ ବାହାରିନି, ଫିର୍ ବି ତ ଗୋଟେ ସପୋର୍ଟ ମୁଁ ପାଉଛି ପବ୍ଲିକ୍ ଥ୍ରୁରୁ, କି ଆପଣ କାଲି ଦେଖିପାରୁଥିବେ କି ବହୁତ ସାରା ପବ୍ଲିକ୍ ଏକାଥରେ ଗୋଟେ ଭାବିନଥିଲି କି ଏତେ ପବ୍ଲିକ୍ ଏକା ସାଥେ ପଳାଇ ଆସିକି ମୋର ଯେଉଁ ପେନ୍ଟାକୁ ବୁଝିକି ତାଙ୍କେ ଗୋଟେ ପାଲୋ ଆଣିକି ଦେନ୍ ନିଜେ ସେ ଉପରେ ଚଢ଼ିକି ବାନ୍ଧା ବାନ୍ଧି କରିକି ଗୋଟେ ମାନେ ହେଲ୍ପ କଲେ ମୋତେ। ଦେନ୍ ଆଉ କ'ଣ କହିବି, ଯେହେତୁ ମୋତେ ଗୋଟେ ଫିଲ୍ ହେଲା କି ହଁ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଯେହେତୁ ପ୍ରମିଳା ମାଆ ବି ମୋ ସହିତ ଅଛନ୍ତି। ନିଶ୍ଚିତ କାଲି ତ କିଛି ହେଲ୍ପ ହୋଇଥିଲା। ଏଗେନ୍ ମୁଁ ଭାବୁଛି କି MLA ସାର୍ ଯେଉଁ ଅଛନ୍ତି, ମୁଁ ତାଙ୍କୁ ଗୋଟେ ଅନୁରୋଧ କରୁଛି, ପ୍ଲିଜ୍ ମୋତେ ଇଣ୍ଡିପେଣ୍ଡେନ୍ସ ଡେରେ କିଛି ତ ସହାୟତା କରନ୍ତୁ। ମୁଁ ଆପଣଙ୍କୁ ବି କଲ୍ କରି କଥା ହୋଇଥିଲି, ଆପଣ ବି କହିଥିଲେ କି କିଛି ସମାଧାନର ରାସ୍ତା ଖୋଜିକି ବାହାର କରିବା ବୋଲିକି, ଆଉ ମୁଁ ସେଇଟା ହିଁ ଅନୁରୋଧ କରିବି। ପ୍ଲିଜ୍ ଦେଖନ୍ତୁ ଇଣ୍ଡିପେଣ୍ଡେନ୍ସ ଡେରେ ମୋତେ ଟିକିଏ ଗୋଟେ ହେଲ୍ପ କରନ୍ତୁ କି ମୁଁ କେମିତି ମୁଁ ମୋ ପୁଅର ଫାଦର୍ ନେମ୍ର ଷ୍ଟାଟସ୍ଟା ପାଇପାରିବି। ଆଜି ତ ଏତେ ବଡ଼ ପବିତ୍ର, ମାନେ ଅଗଷ୍ଟ 15 ଦିବସରେ ଆଜି ଯେଉଁ ଲୋକଲୋଚନକୁ ଆସିଛି, ମାନେ ଆଜି ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଏତେ ବଡ଼ ଦିନରେ ଦେଶ ସ୍ୱାଧୀନ ହୋଇଥିଲା, ମାନେ ଆଜି ଭଗବାନ ବାହାରେ ପ୍ରାର୍ଥନା କରୁଛି ଝିଅକୁ ନ୍ୟାୟ ପାଇଁ। ଆଜ୍ଞା ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, ଏଗୁଡ଼ାକ ଆମର କିଛି ଫରକ ନାହିଁ, ଆଉ ଝିଅ ପାଇଁ ନ୍ୟାୟ ପାଇଁ। ଆଉ କାଲି ଦେଖୁଥିବେ ଆଉ TV ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ମୁଁ ହେଲେ ମଧ୍ୟ ରାତିରେ ଦେଖିଲି ସେତେବେଳେ ଘରୁ ଯାଇଥିବା ବଦଳରେ ବହୁ ସଂଖ୍ୟାରେ ଲୋକମାନେ ଆସି ସାହି ବାସିନ୍ଦା, ବ୍ରହ୍ମପୁରବାସୀ, ଓଡ଼ିଶାବାସୀ, ମାନେ ରାଜ୍ୟବାସୀ ଲୋକ ସମସ୍ତଙ୍କର ସମର୍ଥନ ରହିଲାଣି। ଆଉ ମୋ ବ୍ରହ୍ମପୁରବାସୀ ହେଲେ ମଧ୍ୟ ବହୁତ ସମର୍ଥନ ସହଯୋଗ କଲେଣି, ସାହି ବାସିନ୍ଦା ହେଲେ ମଧ୍ୟ ବହୁତ ଝିଅକୁ ସହଯୋଗ କରିଛନ୍ତି। ଆଉ ଯାହା ହଉ ଭଗବାନ ବାରେ ପ୍ରାର୍ଥନା କରୁଛି, ନିଶ୍ଚୟ ଗୋଟେ ନିଶ୍ଚୟ ଆଗକୁ ବଢ଼ିଲାଣି, ମାନେ ନିଶ୍ଚୟ ଆଗକୁ ହାତ ବଢ଼େଇବେ। ବହୁତ ଲୋକ ହେଲେ ମଧ୍ୟ ଏଇଠି ଦେଖନ୍ତୁ ପତାକା ଆଣିକିରି ଦେଇଛନ୍ତି, ବିସ୍କେଟ୍ ଝିଅକୁ ଆଣି ଦେଉଛନ୍ତି, କେତେ ପ୍ରକାର କେତେ ଖାଇବା ଜିନିଷ ଆଣି ଦେଉଛନ୍ତି, ବହୁତ ପ୍ରକାର ଜିନିଷ ଆଣି ପାଖକୁ ଦେଉଛନ୍ତି। ଆଉ ନିଶ୍ଚୟ ବ୍ରହ୍ମପୁରବାସୀ, ଆମର ସାହି ବାସିନ୍ଦା, ଦେଶବେରା ସାହିର ମା ଠାକୁରାଣୀ, ମାନେ ପୀଠରେ ମା ଠାକୁରାଣୀ ଆଜି ବିଜୟ ହୋଇଛନ୍ତି ତାଙ୍କ କଣ୍ଠରେ। ନିଶ୍ଚୟ ସେଥିପାଇଁ ଆଜି ଛାଇଟିଏ କରିବା ପାଇଁ ତାରପାଲଟେ କାଲି ଦେଖୁଥିବେ ସୈନ୍ୟ ସାମନ୍ତଳେ ଆସି ଜବରଦସ୍ତ ବାନ୍ଧୁଛନ୍ତି ଝିଅକୁ ଛାଇ ଦେବା ପାଇଁ। କେତେ ଆଜ୍ଞା ବର୍ଷାରେ ତା'ର ଗୋଡ଼ ଦେଖୁଥିବେ, ହାତ ଦେଖୁଥିବେ, ମାନେ ସଢ଼ିକିରି ମାନେ ସିଝି ମାନେ ପାଣିରେ ପୁରା ଭିଜିକିରି, ଗୋଟେ କେତେ ଦୁଃଖର ବିଷୟ ଆହୁରି ଅଛି ଆଗକୁ, ବର୍ଷା ଆସୁଛି ଆଜି କିନ୍ତୁ ଭଗବାନ ଦୟାରୁ ଆଜି ଏତେ ବଡ଼ ପବିତ୍ର ଦିନରେ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ସାହି ବାସିନ୍ଦା, ମୋର ବ୍ରହ୍ମପୁରବାସୀ, ମୋର ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ଆଜି ମୋତେ ଜଣେ ମୋର ଭାଇ ଜଣେ ଆସି ମୋତେ ତିରଙ୍ଗା ପତାକା ଆଜି ଦେଲେ। ଆଉ ମାନେ ମୁଁ ଆଉ କ'ଣ କହିବି, ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜୟ ହିନ୍ଦ।